ତାଣ୍ଡି ଯେ ତରକାରୀ ସବୁ ଦେଖେଇ ଦଉନ ଭିତରକୁ ଯାଇ ବାଡ଼େଇକିରି ଆ ଭିତରେ ଭାତ ହାଣ୍ଡିରୁ ଗ୍ୟାସ୍ ଫ୍ୟାସ ବାହାର କରି ସବୁ ଫୋପାଡ଼ିକିରି ଏଠି ପିଲା ଛୁଆଙ୍କୁ ବାହାର କରେ ଶୀଘ୍ର ତତେ ମାରିକିରି ଇଏ କରିବି ଆ କରିକିରି ସେ ତଳା ଧରିକି ବାଡ଼ିଆକୁ ଗୋଡ଼େଇଲି ତ ସବୁ ବାହାର କରି ଭାତ ହାଣ୍ଡି ଭଜା ସବୁ ଫୋପାଡ଼ିକିରି ସଦା କରିକି ଇଏ ଗୋଡ଼େଇଲି ଆମକୁ ପଡ଼ିକିରି ମିଛ କରି ଦୌଡ଼ିକିରି ପଳେଇଲି ଛୁଆ ଦୁଇଟା ବାହାରି ପଡ଼ିଲି ଖାଲି ରାତିରେ ଶୋଇନୁ ଆମେ ଏମିତି ବସିଛୁ ରାତି ସାରା ଖାଲି ଖିଆପିଆ ନାହିଁ ଭିତରେ ଥିଲାବେଳେ କିଛି କଲେ କହିଲେ ବାହାରକୁ ଜବରଦସ୍ତି ବାହାର କରିକିରି ଏଇଟା ସବୁ କେମିତି କୁପଡ଼ା ଦଳା ଗଛଡ଼ା ସବୁ କରିକିରି କହିଲେ ଭାଙ୍ଗିବୁ ତ ଆଉ କିଛି ନ ଶୁଣିକିରି ସବୁ ଖାଲି ଭାଙ୍ଗିବାର ଲାଗିଲେ ମୋବାଇଲ ଜବରଦସ୍ତି ଛଡ଼େଇକିରି ନେଲେ ଆମେ ପ୍ରଥମେ ଗାଧେଇକିରି ଶାଢ଼ୀ ଶୁଖଉଥିଲୁ ଆଜିଷ୍ଟ ଉପରେ ସେଠୁ ଗେଟ୍ ସେପଟୁ ଦେଖିଲୁ 180 ଲୋକ ଆସୁଛନ୍ତି ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ଆସିଲେ ତ ହଠାତ୍ ପ୍ରଥମେ ସେ ଘରକୁ ବାଡ଼େଇଲୁ ଆମେ ତାକୁ ପଚାରିଲୁ କିଛି ଶୁଣିଲେ ନାହିଁ କଷି ଘର ବାଡ଼େଇ ଚାଲିଲେ ଆମ ଘରେ ଛୁଆ ଦୁଇଟା ଶୋଇଥିଲେ ଆମେ କହିଲୁ ଛୁଆଙ୍କୁ ତୁମେ ବାହାର କରି ଆଣ ନା ଛୁଆଙ୍କୁ ତୁମେ ବାହାର କର ନା ତୁମକୁ ବାଡ଼ିବୁ ଆଗେ ପଥର ମୋ ଛାତି ଉପରୁ ଧରିଲି ଆଉ ଗୋଟିଏ ସେ ସ୍ତ୍ରୀ ଲୋକକୁ ଧରିକିରି ମାଡ଼ି ବସି ଧରି ମୋବାଇଲ ଛାଡ଼ି ନେଇଗଲେ ଏଇ ଯେଉଁ ବାଡ଼ାବାଡ଼ିରେ ଛୁଆ ଦୁଇଟା ଘରୁ ବାହାରି ଆସିଲେ ମୁଁ ଭୟରେ ଦୌଡ଼ିକିରି କାନ୍ଦିକିରି ପଳେଇକିରି ଆମ ଲୋକ କମ୍ପାନୀରେ ଥିଲେ ଡାକିକିରି ଆଣିଲି ଆଣିଲା ପୂର୍ବରୁ ସେ ଦୌଡ଼ିକି ତାଙ୍କ ଗାଡ଼ି ଟାଟାସ୍ରେ ପଳେଇଲେ ତ ଏତେ ଏରିଆ ତ ଭର୍ତ୍ତି ହେଲା ମୁଁ ଛାନିଆରେ କିଛି କରିପାରିଲୁ ଭୟରେ ପୁରା କାନ୍ଦିକି ସେ ଯେଉଁ ପଥର ପଡ଼ିଛି ପୁରା ଧୋଇଲା ବାନ୍ଧିକି ଲୁଗାରେ ଏମିତି ଧୋଇଲେ ସ୍ତ୍ରୀ ଲୋକ ସବୁ ଆସିଥିଲେ ତା ସାଥିରେ ପୁରୁଷ ଲୋକ ଯାଇଥିଲେ 7-8 ଜଣ ପୁରୁଷ ଲୋକ ଆଉ ବୟସ୍କ ଲୋକ ବି କେତେ ଜଣାଇଥିଲେ ତାପରେ ସ୍ତ୍ରୀ ଲୋକ ସବୁ ମୋତେ ଧରି ଏଇଠି ଧରିଲେ ଜବରଦସ୍ତି ଆଉ ମୋ ମୋବାଇଲକୁ ନେଇ ପଳେଇଲେ ଜବରଦସ୍ତି ମୋବାଇଲ ହେରିକା ସବୁ ନେଇ ପଳେଇଲେ ଆଉ କହିଲେ ମୋବାଇଲ ଛଡ଼ା ପଚାରିଲୁ ଆପଣ କିଏ କ'ଣ ପାଇଁ ଘର ପାଉଛନ୍ତି କିଛି ଶୁଣିଲେ ତ ଆମେ ଭାଙ୍ଗିବୁ ଭାଙ୍ଗିବୁ ତ କହିକି ଆରମ୍ଭ କଲେ ଆଉ ଶୁଣା ଶୁଣି ନାହିଁ ଧକ୍କା ମାରି ଆମକୁ ଦେଶାତା ଲୁଗାପଟା ଇଏ କରି ପିଲା ଛୁଆଙ୍କୁ ସବୁ ଇଏ କରି ସବୁ ଘର ଆମେ କିଛି ସମସ୍ତେ ଯିଏ ତା'ର ଛୁଆଙ୍କୁ ନେଇକି ଯିଏ ଯାହା ଛୁଆକୁ ଆଣିବାକୁ ଯାଇଥିଲେ ଛାଡ଼ିବାକୁ ଯାଇଥିଲେ ମେଡ଼ିକାଲ କେସ୍ରେ ଦେହ ଭଲ ନାହିଁ କମ୍ପାନୀ କାମରୁ କାମକୁ ଯାଇଛନ୍ତି ଆମ ପୁରୁଷ ଲୋକ ସବୁ କମ୍ପାନୀ କାମରେ ଯାଇଛନ୍ତି ସିଏ ସେତିକ ଭିତରେ କାମ କଲେ ଆଉ ଆଉ ଡାକିବା ଭିତରେ ସେ ପଳେଇଲେ ସବୁ ଏଠି ଆମର ରେ ସର୍ଭେ ହେଇଛି ଆଧାର କାର୍ଡ ଅଛି ରେସନ କାର୍ଡ ଅଛି ଅଙ୍ଗନବାଡ଼ି ପତ୍ର ଅଛି ଅଙ୍ଗନବାଡ଼ିର ଆମର ନାଁ ଅଛି ଆମ ପିଲା ଖାଦ୍ୟ ଖାଦ୍ୟ ପାଉଛୁ ଘରୋଇ ମାଲିକ ମାନେ କହୁଛନ୍ତି ତମେ ଏଠୁ ଉଠିଯାଅ କିନ୍ତୁ ବାରମ୍ବାର କହୁଛନ୍ତି ସେମାନେ ଗେଟ୍ ତାଲା ପକେଇଛନ୍ତି ଗଣେଶ ପୂଜା ଦିନ ଗେଟ୍ରେ ତାଲା ପକେଇଲେ 4-5 ଦିନ ଆମେ ଯାଇପାରିଲୁନି ଥାନାରେ କମ୍ପ୍ଲେନ୍ କରିଥିଲୁ ଥାନାବାଲାକୁ ଶୁଣିଲେନି ମେହର ପାଖକୁ ବି ଯାଇଥିଲୁ ମେହର ବି ଏ କଥା କହିଲେ କହିଲେ ନାହିଁ ତମ ସେ ଜାଗାକୁ ତମେ ଯାଅ ସେଗୁଡ଼ା ଇଡ଼କୋ ଜାଗା ସେଗୁଡ଼ା ଆମେ ଇଏ କହିଲୁ ସିଏ ହିଁ ପ୍ରଥମେ ଇଏ କରି କହିଲେ କହିଲେ ନାହିଁ ରେ ସର୍ଭେ ହେଇଛି ମାନେ ସେଠୁ କେହି ଉଠିବାର ନାହିଁ ଯେ ଯେଉଁଠି ଅଛନ୍ତି ସେଇଠି ରହିବେ ସେ କହିଥିଲେ ନିଜେ ମେହେର ନିଜେ କହିଥିଲେ ପୁଣି ଏପଟୁଆ ଆମେ ପୁଣି ଥରେ ଚାବି ପଡ଼ିଲା ବେଳକୁ ଗଲାବେଳକୁ ସେଇ କଥା କହୁଛନ୍ତି 2-3 ଜଣ ଆସି ମୁଁ ମିଡ଼ିଆରୁ ଆସିଛି ତମେ ଉଠିଯିବ ମିଡ଼ିଆରୁ ଆସିଛି ଏଇ ଟାଇପ୍ର ସିଏ ଇଏ କରିକି ଇଏ କରିଯାଇଛି କାଲି ଏସବୁ ହେଲା ବାଦେ ଥାନାକୁ ଯେତେବେଳେ ପୁଣି ଆଇସି ଆମକୁ ଡକେଇଲେ ଡକିଲାକୁ ଇଏ କଥା ଆଲୋଚନା କଲା ଆମେ ବର୍ତ୍ତମାନ ଦେଖନ୍ତୁ କେଉଁ ଅବସ୍ଥାରେ ଅଛୁ ସିଏ ବର୍ତ୍ତମାନ ଆମକୁ କେମିତି ଏଠୁ ଉଠେଇବେ ବୋଲି ସିଏ ବାରମ୍ବାର ଇଏ କରୁଛନ୍ତି କାହିଁକି ଯାଉନ ଇଏ ହେଉନ ଆମର ରେ ସର୍ଭେ ହେଇଛି ଆମେ ଯେଉଁ ଜାଗାକୁ ବର୍ତ୍ତମାନ ଯିବୁ ନେଟ୍ରେ ଆମର ନାଁରେ ବାହାରିବ କି ଏଇଟା ହେଉଛି ଆମର ପ୍ରଥମ କ୍ୱେଶ୍ଚିନ୍ ତାପରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଯେଉଁ ଜାଗାକୁ ଯିବୁ ସେଠି ବୋରିଂ କରିବେ ବୋଲି ଦୀର୍ଘ 2-3 ମାସ କାଳ ଚାଲିଗଲା ବୋରିଂ କଲେ ନାହିଁ ବର୍ତ୍ତମାନ ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି ଥାନାବାଲାଠୁ ଆରମ୍ଭ କରି ଇଏ ସେ ବସ୍ତି ମହାସଂଘ କର୍ପୋରେଟର ସେ ମୋତେ ବାରମ୍ବାର ଫୋନ୍ କରି ଧମକାଇଛନ୍ତି ଯେ ତୁ ଆସୁନୁ କାହିଁକି ଆସିକି ମୋତେ ଡାକି ନେଇକି ଆମକୁ ଗୋଟେ ଗୋଟେ ସିଗ୍ନେଚର୍ ନେଇଥାନ୍ତେ କ'ଣ ନା ତୁମେ ଏଠୁ ଘର ଛାଡ଼ି ପଳେଇ ଯାଅ ବୋଲି ଏଇଟା ବାରମ୍ବାର ଆମକୁ ଧମକ ଆସିଛି
ଆମେ ଯଦି ଥାନାକୁ ଯାଇଛୁ କି କର୍ପୋରେଟର୍ ପାଖକୁ ଯାଇଛୁ, ମେହରଙ୍କ ପାଖକୁ ଯାଇଛୁ, କି ଏମଏଲଏଙ୍କ ପାଖକୁ ଯାଇଛୁ, ଆମେ ଯାଇଛୁ, ଆମ ଏତକ ଦିନ ହେଲା ଆମେ ରହିଛୁ, ଆମେ ସରକାରର କିଛି ଆମେ ପ୍ରମାଣ ପାଇଛୁ, ଆମେ ଏଠି ରହିବୁ ବସ୍ତି ବାସିନ୍ଦା, ଆମେ ଏ ଘର କେମିତି ରହିବୁ, ଆମେ କେମିତି ସୁରକ୍ଷିତ ରହିବୁ, ଆମେ ଯାଇଛୁ ଶରଣାର୍ଥୀ ହେଇଛୁ କି ଆମେ ତାଙ୍କୁ ଦର୍ଶେଇଛୁ, ତା ବଦଳରେ ସିଏ ଆମକୁ ଏଠି ଉଚ୍ଛେଦ ପାଇଁ ସିଏ କାହିଁ ବାରମ୍ବାର ଆମେ ଲାଗିଛନ୍ତି। ଏମିତି ବି ଏଠି ଗୋଟେ ଶିଳ୍ପପତି ନାହିଁ କୁହାଯାଉଛି, ଏହି ଧମକ ଦେଇଥିଲେ, ସେ FIR ବି ଅଛି, FIR ଆପଣଙ୍କୁ ଏବେ ଦେବୁ, ଦେଖେଇବୁ। ଥାନାବାଲା ତ କିଛି ଆମେ ଷ୍ଟେପ୍ ନେଇଦେଇଛି, ସେ କହିଥିଲେ ଯେଉଁ ବିଲ୍ଡର୍ସ ଭଳିଆ ରାତିରେ ଘରେ ପୁରେଇ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇଦେବୁ, ଏସବୁ ଅଛି ଆପଣଙ୍କୁ, ଏଇଟା ଆମେ ଦେବୁ, କିନ୍ତୁ ଯାହା ପ୍ରତି କୌଣସି ଷ୍ଟେପ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ଏଇ ଯେଉଁ ଆହାର ନିହାତି ଠିକ 5-6 ମାସ ପୂର୍ବରୁ ଏ ଯିଏ ବର୍ତ୍ତମାନ କବାଡ଼ିଆ ମାଲିକ, ସିଏ ଆଧିରେ କିଛି ଲୋକ ଆଣିକି ଆସିଥିଲେ, ସେ ଭଙ୍ଗାଭଙ୍ଗି କରିବା ପାଇଁ ଆସିଥିଲେ, ତାଙ୍କୁ ପ୍ରତିରୋଧ କରିବା ଦ୍ୱାରା ସେ ସେଥିରେ ହିଁ ଯାଇଥିଲେ। ଆମେ ସରକାରଙ୍କ ପାଖେ ଆମେ ବର୍ତ୍ତମାନ ଯେଉଁ ଯାଉଛୁ କି ଆମେ ଅଭିଯୋଗ କରୁଛୁ, ସେ କେଉଁ ଗ୍ରାଉଣ୍ଡରେ ଏଠୁ ଉଠେଇବେ? କେବଳ ଏଠି କ'ଣ ଧନୀଶାଳୀ ଲୋକ ରହିବେ, ଆମେ ଗରିବ ଗୁରା କେହି ରହିପାରିବୁନୁ, ଦିନିକିଆ ମଜୁରିଆ ରହିପାରିବୁନୁ? ଯଦି ସ୍ମାର୍ଟ ସିଟି କରିବାର ଅଛି ଧନୀ ଲୋକମାନଙ୍କୁ ନେଇକି, ଇଏ ଯେଉଁ ଗରିବ ଲୋକମାନେ ଇଏ ଖଟିକିଆମାନେ ରହିବେ କେଉଁଠି? ଏ ଖଟିକିଆ ରହିଲେ, ଏମାନେ ଖଟିଲେ ଆପଣମାନଙ୍କର, ଆପଣ ସ୍ମାର୍ଟ ସିଟି କରିବେ? ଖାଲି ଏଠି ଚାକଚକମରେ ଯେଉଁମାନେ ରହିବେ କୋଟିପତି, ସିଏ ଯିଏ କବାଡ଼ିଆ ମାଲିକ, ସିଏ ହେଉଛନ୍ତି ଜଣେ ରାଜସ୍ଥାନୀ ଲୋକ, ରାଜସ୍ଥାନୀ ଲୋକ ଜଣେ ଆସିକି ଏତେ ଦୌରାତ୍ମକ କରୁଛି ଆମ ଓଡ଼ିଆଙ୍କ ପ୍ରତି ଦୀର୍ଘ, ସେ କେତେ ବର୍ଷ ହେଲା ସିଏ ସେଠି କମ୍ପାନୀ କଲେ, ଆମେ ଏଠି କେତେ ବର୍ଷ ହେଲା ରହିଲୁ, ସେଇଟା ଆଗ ତଦନ୍ତ କରାଯାଉ। ଯଦି ଆମର ଏଠି ରହିବାର ହକ୍ ନାହିଁ କି ଏଇଟା କୌଣସି ମାଲିକର, ଆମ ରେ ସର୍ଭେ ହେଲା କେଉଁ ବାବଦରେ? ରେ ସର୍ଭେ ମାନେ କ'ଣ? କ'ଣ କାହିଁକି ଆମ ପ୍ରତି ଦରତ୍ମକ ହେଉଛି? ଯେତେବେଳେ MLA ବାବୁ ଯେ MLA କ'ଣ କଲେ, ସାଙ୍ଗେ ସାଙ୍ଗେ ଷ୍ଟେସନ୍ ଡାଇରି କଲେ, ତା'ପରେ ଗଡ଼େଇ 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 ଗଡ଼େଇରେ ଚାଲି ଚାଲି ସେ ସବୁ ଆଣୁଛନ୍ତି କ'ଣ ନା, ତମେ ଉଠିଯାଅ। ସେ ପ୍ରଥମେ କ'ଣ କହିଲେ, ଯଦି ଗୋଟାଏ ପରିବାର ଅଛି ସରକାରୀ ନିୟମ ଅନୁଯାୟୀ 10 କୋଟି ରାସ୍ତା ଦେବେ, ଆମେ ତ ସରକାରୀ ନିୟମକୁ ଆମେ ତ ଅମାନ୍ୟ କରୁନୁ, ଆମେ ଯେଉଁ ବାଟରେ ଯାଉଥିଲୁ ଆମେ ଗୋଟେ ଡ୍ରେନ୍ ବାଟରେ ଯାଉଥିଲୁ, ସେ ଡ୍ରେନ୍ ବାଟଟା ସେ ବନ୍ଦ କରିଛନ୍ତି, କଂକ୍ରିଟ ଢଳେଇ ଉଠେଇକି ଡ୍ରେନ୍ଟା ବନ୍ଦ କରିଛନ୍ତି। ଡ୍ରେନ୍ ବନ୍ଦ କରିବାକୁ ଅଧିକାର କିଏ ଦେଇଛି କୋଟିପତିମାନଙ୍କୁ? ସେଇଟା ସର୍ବସାଧାରଣ, ଆମେ ନାଳ ନର୍ଦ୍ଦମାରେ ଯାଉଥିଲୁ ନା, କିଏ ଦେଇଛି ସେ ଅଧିକାର? ଏଠି କ'ଣ ଖାଲି କୋଟିପତି ରହିବେ, ଗରିବ ଗୁରୁ କେହି ରହିବେ ନାହିଁ, ଆମେ ରହିବାର କିଛି ଅଧିକାର ନାହିଁ? ଆପଣ ବିଶ୍ୱାସ କରିପାରିବେ ନାହିଁ, ଏ ବର୍ଷ ଯେଉଁ 48 ଡିଗ୍ରୀ ଟେମ୍ପରେଚର୍ରେ କୂଅ ପାଣି ଶୁଖିଗଲା, ପାଣି ପାଇଁ ଦୌଡ଼ି ଦୌଡ଼ି ପାଣି ଟୋପେଇ ଦେଲେ, କିନ୍ତୁ ମେହର ଶୁଣିଥିଲେ, ଇନ୍ସପେକ୍ଟର ପଠେଇଥିଲେ, ସେ ସର୍ଭେ କରି ଯାଇଥିଲେ, କୂଅ ଫୁଅ ସବୁ ଦେଖିଥିଲେ, ହଁ ଆମ ପାଇଁ ପାଣି ଟାଙ୍କି ସାଙ୍କ୍ସନ୍ ହୋଇଗଲା, କିନ୍ତୁ ପାଣି ଟାଙ୍କି କର୍ପୋରେଟର୍ ବସେଇ ଦେଲେନି। ତା'ପରେ କର୍ପୋରେଟର୍ ଯାହା ହୁଅନ୍ତି, ତାଙ୍କ ସ୍ୱାମୀ ହିଁ ଏଇଟା ସବୁ ବୁଝାସୁଝା କରୁଛନ୍ତି, ସ୍ୱାମୀ କ'ଣ ପାଇଁ ବୁଝିବେ? ତାହେଲେ ସ୍ତ୍ରୀ ଯେ କର୍ପୋରେଟର୍ କ'ଣ ପାଇଁ ହୋଇଛନ୍ତି? ମହିଳା କାହିଁ କରାଗଲା? ମହିଳାଙ୍କ ଜାଗାରେ ପୁରୁଷ କ'ଣ ପାଇଁ କାମ କରୁଛନ୍ତି? ଏ ସ୍ମାର୍ଟ ସିଟି ଏରିଆରେ ଦେଖୁଛନ୍ତି, ଆମ ପାଣି ପାଉନୁ, ଆମର ଇଲେକ୍ଟ୍ରି ନାହିଁ, ବାଟ ସୁବିଧା ନାହିଁ, ମାନେ କେଉଁ ଅବସ୍ଥାରେ ଆମେ ଏ ସ୍ମାର୍ଟ ସିଟି ରହିଛୁ? ତା'ପରେ ବରଂ ପୋଲିସ ଆମକୁ କେମିତି ଏଠି ଉଚ୍ଛେଦ କରିବା ପାଇଁ ସେ ତାଙ୍କର ବିଧିବଦ୍ଧ ଯୋଜନା ଚଲେଇଛନ୍ତି। ଏ
ଆମେ ଘର ଭିତରେ ଶୋଇଥିଲୁ, ସେମାନେ ସେ ଲୋକ ଆସିକି ଖାଲି ଆଡ଼ଜଷ୍ଟ ଉପରକୁ ଭାଙ୍ଗିଲେ, ଆମେ ଛାନିଆରେ ପଳେଇ ଆସିଲୁ ବାହାରେ। କାଲି ରାତି 11:00 to 11:10 ଭିତରେ ଗୋଟେ କଲ୍ ଆସିଲା, କଲ୍ ଆସିଲା ପରେ ମୋତେ କହିଲେ କହିଲେ ତୁମେ ବାବୁଲି ମହାନ୍ତିଟି? ମୁଁ କହିଲି ଆଜ୍ଞା। ନା ବହୁତ ରାଜନୀତି କରୁଛୁ ଆଉ କେମିତି ତୁ ରହିବୁ ସେଠି, ମୁଁ ଟିକେ ଦେଖି। ମୁଁ କହିଲି ଆଜ୍ଞା ହଉ, ଯେଉଁ ରହିଛୁ ରହିଛୁ, ଯଦି ଭାଇ ତ ଦେଲେଣି ଲାଷ୍ଟକୁ ତ ମରିବା ପର୍ଯ୍ୟନ୍ତ ରହିବୁ, ତେଣି ମାରିଦେବା ମାରିଦେବା ଆଉ କ'ଣ। ଏହା କହିକିରି ସେଠୁ ଫୋନ୍ଟାକୁ ସେମାନେ କାଟିଦେଲେ। ଏତିକି କଥା କହିକି ରହିଛିନି ମୁଁ, ଆଜି ଥାନାକୁ ଯିବି ଏଫଆଇଆର୍ଟା ଦେବା ପାଇଁ। ଥାନା ତ ଶୁଣୁନାହାନ୍ତି, ବାରମ୍ବାର ଗଲାବେଳକୁ ପଇସା ଖାଇ ଏଭଳି ବେପାର ଚଲେଇଛନ୍ତି ଆଜିକି, ଯାହାଫଳରେ କି ଆମ ପିଲା ଛୁଆ ଆଜି ବାରହରା ବା ସହରା ହେଇଗଲେ ନା। ତେଣିକି ମରିବା ଦେଖା ଆମେ ଚାଲିବୁ, ଯାହା ହେବ ଆଉ କ'ଣ।